ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ସାବଧାନ ହୋଇଯାଆନ୍ତୁ, ଯେଉଁମାନେ ଫେସବୁକ୍ ଆକାଉଣ୍ଟ ବ୍ୟବହାର କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ। ମୋଦି ସରକାରଙ୍କ କଡ଼ା ନିୟମ, ବର୍ତ୍ତମାନ ସମସ୍ତଙ୍କ ଫେସବୁକ୍ ଆକାଉଣ୍ଟ ଉପରେ ମୋଦି ସରକାରଙ୍କର ନଜର ରହିଛି। ମୋଦି ସରକାରଙ୍କ ଫେସବୁକ୍ ଉପରେ କ'ଣ ନିୟମ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି ଏସଏଲଟି ଗୋଟେ। ତ ଆସନ୍ତୁ ଜାଣିବା ମୋଦି ସରକାରଙ୍କ ଫେସବୁକ୍ ଉପରେ କ'ଣ ନିୟମ ରହିଛି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ବାବଦରେ ମଗାଯାଇଛି ତଥ୍ୟ। ଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା 3 କୋଟି ଛାତ୍ରଛାତ୍ରୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ କେନ୍ଦ୍ର ସରକାରଙ୍କ ନଜର ରହିଛି। କିଛି ଏଭଳି ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଛି। ସରକାର ଏହିସବୁ ଛାତ୍ରଛାତ୍ରୀଙ୍କ ସୋସିଆଲ ମିଡ଼ିଆରୁ ସରକାରଙ୍କର ଓ ବିଶ୍ୱବିଦ୍ୟାଳୟର ଭଲ କାମ ବାବଦରେ ପ୍ରସାରଣ କରିବାକୁ ଚାହୁଁଛନ୍ତି। ଏକ ଇଂରେଜ ଖବରକାଗଜ ରିପୋର୍ଟ ଅନୁସାରେ ଏହି ପ୍ରସଙ୍ଗକୁ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ କହିଛନ୍ତି ତାଙ୍କର ଜଣେ ଛାତ୍ରକୁ ଅଧ୍ୟାପକ ପଦ ପାଇଁ ଚୟନ କରାଯାଇଥିଲା, ତେବେ ତାଙ୍କର ସାକ୍ଷାତକାର କରାଯିବା ପରେ ଛାତ୍ରଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଇଥିଲା। ଏହି ଅଧ୍ୟାପକଙ୍କ କହିବା ମୁତାବକ ସେହି ଛାତ୍ର ଜଣକ ସୋସିଆଲ ମିଡ଼ିଆରେ ସରକାରୀ ବିରୋଧୀ ପୋଷ୍ଟ କରୁଥିଲା। ରିପୋର୍ଟ ମୁତାବକ ସବୁ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ବାବଦରେ ତଥ୍ୟ ମାନବ ସଂସାଧନ ମନ୍ତ୍ରାଳୟର ସହ ସଂଯୋଗ କରିବେ। ପାଖାପାଖି 900 ବିଶ୍ୱବିଦ୍ୟାଳୟ ଓ 40,000 କଲେଜକୁ ଏହି ନୂଆ ଯୋଜନା ମଧ୍ୟରେ ସାମିଲ କରାଯିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତ ଏଥିପାଇଁ ଯେତେ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନେ ନିଜର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଟ୍ୱିଟର ଆକାଉଣ୍ଟକୁ ସତର୍କତାର ସହ ଚଲାନ୍ତୁ, ନଚେତ ସେମାନଙ୍କର ଭବିଷ୍ୟତ ଖରାପ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖ ଭିଡ଼ିଓରେ।